ନମସ୍କାର ଫ୍ରେଣ୍ଡସ୍, ଆଜିର ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ତ ଆଜିର ଏ ଭିଡ଼ିଓରେ ଆମେ କଥା ହେବା ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକଙ୍କ ବିଷୟରେ। ତେବେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ମେହନତ ପାଇଁ ଗୋଟେ ଲାଇକ୍ ତ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଯେ ଆମେ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ସିନେମା ହଲ୍ କେମିତି ବନେଇବା। ବିଜେପି ସରକାର 2 ବର୍ଷ ଭିତରେ 3.5 ଲକ୍ଷ କୋଟି ଟଙ୍କାର କରଜ କରି କେବଳ କଲର ମରାରେ ଖର୍ଚ୍ଚ କରିଦେଇଛି। ଆଜିକାଲି ମାଛ ଚାଷ କରିବା ପାଇଁ ଆଉ ପୋଖରୀ ଦରକାର ନୁହଁ। बात तो सही है। ମା ମାନେ ଜାଣିଛନ୍ତି କି ନାହିଁ? नहीं। କହିଲେ ଦେଖି, ମୋହନ ମାଝୀ ଆମର କଣ ଅଛି? ସେ ଆମ ରଙ୍ଗ ମିସ୍ତ୍ରୀ। ଆପଣମାନେ ସମସ୍ତେ ଜାଣିଥିବେ, ଶିକ୍ଷା ଅନୁଷ୍ଠାନ ଯାହା ପିଲାମାନଙ୍କର ଭବିଷ୍ୟତ ସ୍ୱପ୍ନ, ଶିକ୍ଷା ସହିତ ବି ଖେଳୁଛନ୍ତି। ସାଧବ ବହୁଲ, ସାଧବ ବହୁ, ମେହେନ୍ଦୀରେ ହାତ ତୋର ପଦ୍ମ ପାଖୁଡ଼ା। ଆଜ୍ଞା, ଏତେ ସାରା ତ୍ରୁଟି। ଆମର ଜାତୀୟ ପକ୍ଷୀ କାଉ, ପଞ୍ଚମ ଶ୍ରେଣୀ ଇଂଲିଶ ବହିରେ ଓଡ଼ିଆ, ତାହା ପୁଣି ରଜ ଗୀତ ଓଡ଼ିଶା ଆମର ଦେଶ, ଅଷ୍ଟମ ଶ୍ରେଣୀ ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ସଙ୍ଗ। କ'ଣ ପିଲାମାନେ ପାଠ ପଢ଼ିବା ଜାଗାରେ ଗୀତ ଗାଇ ଡ୍ୟାନ୍ସ କରିବେ? 2 ବର୍ଷରେ ଆମ ଓଡ଼ିଶାକୁ କେତେ ତଳକୁ ନେଇ ସାରିଲେଣି, ତାହା ସାରା ଓଡ଼ିଶା ଜାଣିଗଲାଣି। ଭାବିଛ ମିଛ କହି ଏମିତି କରିଚାଲିବ? ଆଜ୍ଞା, ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି କି ମୋହନ ମାଝୀ ଓଡ଼ିଶାର ସିଏମ୍, ଯାହାକି ଓଡ଼ିଶାକୁ ବହୁତ ଆଗକୁ ନେଇଛନ୍ତି। ଦେଖନ୍ତୁ କେତେ ଆଗକୁ ନେଇଛନ୍ତି। आज ओडिशा तेज गति से विकास के रास्ते पर आगे बढ़ रहा है। କ'ଣ ଓଡ଼ିଶା 6 ନମ୍ବର ସ୍ଥାନରୁ 20 ନମ୍ବର ତଳକୁ ଖସିଛି? କ'ଣ ଏଇଟା ଆଗକୁ ଯାଉଛି? ଆଜ୍ଞା, ବିଜେଡି ସରକାର ଥିଲାବେଳେ ଏତେ ସାରା ତ୍ରୁଟି ଦେଖିବାକୁ ମିଳୁନଥିଲା। ହେଲେ ବିଜେପି ସରକାର ଆସିଲା ପାଖରୁ ତ୍ରୁଟି ହିଁ ତ୍ରୁଟି। ଆଜ୍ଞା, ନବୀନ ପଟ୍ଟନାୟକ 24 ବର୍ଷ ଶାସନ କାଳରେ ଏମିତି କେବେ ହୋଇନଥିଲା। ଆଜ୍ଞା, ନବୀନ ସାର୍ଙ୍କ ସହ ମୋହନ ମାଝୀଙ୍କୁ ଯଦି ଆମେ ତୁଳନା କରିବା, ମୋହନ ମାଝୀ କିଛି ବି ନୁହେଁ ତାଙ୍କ ଆଗରେ। ଆଜ୍ଞା, ନବୀନ ପଟ୍ଟନାୟକ ଜଣେ ରାଜନୈତିକ ପରିବାରରୁ ଆଉ ମୋହନ ମାଝୀ ଜଣେ ହାଣ୍ଡିଆ ବିକ୍ରି ପରିବାରରୁ। ଆଜ୍ଞା, ଆପଣ ଥରେ ଭାବନ୍ତୁ, ମୋହନ ମାଝୀ ଆସିଲାଠୁ ଆମ ଓଡ଼ିଶା ପାଇଁ ବିପଦ। ଆଗ ଥରେ ରଥଯାତ୍ରା ସମୟରେ ମହାପ୍ରଭୁ ବଳଭଦ୍ର ତଳେ ପଡ଼ିଯାଇଥିଲେ ଏବଂ ଏଇ ରିସେଣ୍ଟଲି ଗଲା ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କ ପାଖରେ ଦୀପ ଲିଭିଗଲା। ଆଜ୍ଞା ଦେଖନ୍ତୁ, ଲୋକ କାହିଁ କେତେ ଦୂରରୁ ଆସୁଛନ୍ତି, କେତେ କେତେ ବାଟରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛନ୍ତି। କିନ୍ତୁ ଏଇ ମୋହନ ବାବୁ କ'ଣ କଲେ? ସେଟା ତାଙ୍କ ଯାତ୍ରା ପେଣ୍ଡାଲ ଭାବି ଠାକୁରଙ୍କ ଆଗରେ ଠିଆ ହୋଇ ହାତ ହଲାଇବାକୁ ଲାଗିଲେ। ଆଜ୍ଞା, ଓଡ଼ିଶାକୁ ବର୍ବାଦ କରିଛି କିଏ? ବିଜେପି ସରକାର କ'ଣ ଶାନ୍ତିରେ ରହିପାରିବ? ଆଉ ଗୋଟେ କଥା, ବିଜେଡି ସରକାରରେ ନବୀନ ସାର୍ଙ୍କ ସହ ରହିଥିବା ଭିକେ ପାଣ୍ଡିଆନ, ସେ ଜଣେ ହୋଇପାରନ୍ତି ତାମିଲ ଲୋକ, କିନ୍ତୁ ଜଣେ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟରେ ରହି ସେ ରାଜ୍ୟକୁ ଆଗକୁ ନେବା ପାଇଁ ଚାହିଁଲା, କ'ଣ ସେଟା ଭୁଲ ନା ତାକୁ କୁହାଯିବ କେବଳ ସେ ଆମ ରାଜ୍ୟକୁ ଲୁଟିବା ପାଇଁ ଆସିଛି? ଆଜ୍ଞା ଦେଖନ୍ତୁ, ପାଣ୍ଡିଆନ ସାର୍ ବି ବହୁତ କିଛି କାମ କରିଛନ୍ତି। 5ଟି ସ୍କୁଲ, କଲେଜ, ଏମିତି ବହୁତ ସାରା କାମ ଅଛି ଯାହାକି ସେ କରିଛନ୍ତି। ମେଟ୍ରୋ ଟ୍ରେନ୍ ଚାଲିବା ନେଇ ଯେଉଁ ଓଡ଼ିଶାରେ, ତାହା ଭିକେ ପାଣ୍ଡିଆନଙ୍କର ପ୍ଲାନ୍ ଥିଲା। କିନ୍ତୁ ଭିକେ ପାଣ୍ଡିଆନକୁ ଚୋର ସଜାଇ ଦେଲା କିଏ? ବିଜେପି। ଆଉ କିଛି ଚାନ୍ସ ନଥିଲା। କିନ୍ତୁ ଆପଣମାନେ ଜାଣିପାରିଲେ ନାହିଁ, ଅନ୍ଧଭକ୍ତ ହୋଇଗଲେ। ଏବେ ଦେଖିଲେ ଡବଲ ଇଞ୍ଜିନ୍ ସରକାରର ଡବଲ ଚୋରି। ଦେଖନ୍ତୁ, ମୋହନ ମାଝୀଙ୍କ ମୁଣ୍ଡରେ ପଶୁଛି କେଉଁଠି ସିନେମା ହଲ୍ କରିବା, ମଦ ଦୋକାନ କରିବା, ହେଲେ କେଉଁଠି ହସ୍ପିଟାଲ କରିବା କି ଶିକ୍ଷା ଅନୁଷ୍ଠାନ ପାଇଁ ଆଉ କିଛି କାମ କରିବା, ରାଜ୍ୟକୁ ଆଗକୁ ନେବା, ତାହା ମୁଣ୍ଡକୁ ଆସୁନି। ଏ ସରକାର କେବଳ ହାଣ୍ଡିଆ ପିଇ ଓଡ଼ିଶାକୁ ଦେଶ, କେତେବେଳେ ଜିଲ୍ଲା କହିବା ଜାଣିଛି। बात तो सही है। ନିଜେ ତ କହିଲା କହିଲା, ତାପରେ ପୁଣି ବହିରେ ବି ଛାପିଦେଲା, ପିଲାମାନେ ବି ତାହା ପଢ଼ିବେ। ଆଉ ଚାରିଆଡ଼େ ବିଜେପି କଲର, ମାନେ ଗେରୁଆ ଅରେଞ୍ଜ କଲର କରିବାରେ ଲାଗିଛି। ଆଜ୍ଞା, ମୁଁ ଧନ୍ୟବାଦ ଦେବି ତାମିଲନାଡୁର ସିଏମ୍କୁ, ଯିଏକି ଖାଲି କଥାରେ ନୁହେଁ, କାମରେ କରି ଦେଖାଉଛନ୍ତି। ତେଣୁ ମୁଁ ଆଉ ବେଶୀ କିଛି କହୁନି, ବାସ୍ ଏତିକି କହିବି, ଏ ମୋହନ ମାଝୀ ହଟିବା ଦରକାର, ସରକାର ଗାଦିରୁ ହଟିବା ଦରକାର। ନହେଲେ ଏମିତି ଓଡ଼ିଶା ଆହୁରି ତଳକୁ ଖସିବ, ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ ବଢ଼ିବ, ବିଜେଡ଼ି ସରକାର ଆସିବ, ପୁଣି ଫେରିବ ବିଜେଡ଼ି। ନା କ'ଣ କହୁଛନ୍ତି ଆପଣମାନେ? ମତାମତ କ'ଣ, ତାହା ନିହାତି କମେଣ୍ଟରେ ଜଣାନ୍ତୁ। ଏ ସରକାରରେ କିଏ ଆସିବା ଦରକାର 2029ରେ?